ଜଳ ଶକ୍ତି ବା ଯାହାକୁ ବି ଇଂରାଜୀରେ ଆମର ହାଇଡ୍ରୋ ଏନର୍ଜି ବୋଲି କୁହାଯାଇଥାଏ। ତ ଦେଖ, ଯେପରି ପବନକୁ ବ୍ୟବହାର କରି ଶକ୍ତିଜାତ କରାଯାଇଥାଏ, ସେହିପରି ଜଳକୁ ମଧ୍ୟ ବ୍ୟବହାର କରି ଆମର ଶକ୍ତି ଜାତ କରାଯାଇ ପାରିଥାଏ। ତେଣୁ ତାହାକୁ ଆମର ଜଳ ଶକ୍ତି ବୋଲି କୁହାଯାଇଥାଏ। ତ ଏହି ଜଳ ଶକ୍ତିକୁ ମୁଖ୍ୟତଃ ତିନି ପ୍ରକାରରେ ବ୍ୟବହାର କରାଯାଇ ପାରିଥାଏ ଏବଂ ସେଥିରୁ ଆମର ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଇଥାଏ। ତ ପ୍ରଥମେ ହେଉଛି ଆମର ଜୁଆର ଶକ୍ତି, ଦ୍ୱିତୀୟରେ ହେଉଛି ଆମର ଢେଉ ଶକ୍ତି ଏବଂ ତୃତୀୟରେ ହେଉଛି ଆମର ଜଳ ବିଦ୍ୟୁତ ଶକ୍ତି। ତ ପ୍ରଥମେ ଆସ ଲକ୍ଷ୍ୟ କରିବା ଜୁଆର ଶକ୍ତି। ତ ଦେଖ, ଏହି ପଦ୍ଧତିରେ କଣ କରାଯାଇଥାଏ ଲକ୍ଷ୍ୟ କର। ଦେଖ, ଏହାର ନାମରେ କଣ ଅଛି ନା ଜୁଆର। ତ ଏହି କ୍ଷେତ୍ରରେ ସମୁଦ୍ରରେ ଆସୁଥିବା ଜୁଆରକୁ ବ୍ୟବହାର କରି ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ତ ତୁମେମାନେ ଯଦି କେବେ ଓଡ଼ିଶାର ଚାନ୍ଦିପୁର ଅଞ୍ଚଳକୁ ଯାଇଥିବ, ସେଠାରେ ଦେଖିଥିବ ଦିନ ବେଳେ କୂଳରେ ପାଣି ନଥାଏ, କିନ୍ତୁ ସନ୍ଧ୍ୟା 4ଟା ପାଖାପାଖି ଦେଖିବ ଧୀରେ ଧୀରେ ପାଣି କୂଳକୁ ଆସିବାକୁ ଲାଗିଥାଏ। ତ ଆସ ଦେଖିବା ଯେ ଏହି ଜୁଆର କିପରି ସୃଷ୍ଟି ହୋଇଥାଏ। ତ ପିଲାମାନେ ଦେଖ, ଏଇଟା ହେଉଛି ଆମର ପୃଥିବୀ ଓ ଏଇଟା ହେଉଛି ଆମର ସୂର୍ଯ୍ୟ। ଏମାନଙ୍କର ଦେଖ ଭିନ୍ନ ଭିନ୍ନ ଅବସ୍ଥିତି ଯୋଗୁଁ ଏମାନେ ସମୁଦ୍ରର ବିଭିନ୍ନ ସ୍ଥାନରେ ଆକର୍ଷଣ ବଳ ପଡ଼ିଥାଏ, ଯାହାଫଳରେ କଣ ହୋଇଥାଏ ନା ଦେଖ, ଯେଉଁ ଜାଗାରେ ଆକର୍ଷଣ ବଳ ପଡ଼ିଥାଏ ସେହି ଜାଗାରେ ଜଳପତନ ପ୍ରଥମେ ଯେଉଁ ସାଧାରଣ ଥିଲା ତାହା ବର୍ତ୍ତମାନ ଟିକେ ଉପରକୁ ଉଠିଥାଏ। ତ ଦେଖ, କୌଣସି କୌଣସି ଜାଗାରେ ଏହି ଜଳ ସାଧାରଣ ସ୍ତରରୁ ପ୍ରାୟ 14 ମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଉଠି ଯାଇଥାଏ। ତ 14 ମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ପାଣି ଉଠିଯିବା ମାନେ ଭାବିପାରୁଛ ତ କେତିକି ମାନେ ପାଣି ଉପରକୁ ଉଠିଗଲା। ତ ଦେଖ, ଏହି ଜାଗାରେ ପାଣି ଉଚ୍ଚ ହେବା ଯୋଗୁଁ କୂଳରେ ମଧ୍ୟ ପାଣିର ସ୍ତର ବୃଦ୍ଧି ପାଇଥାଏ ଏବଂ ପୁଣି ଆକର୍ଷଣ ବଳ ଦୁର୍ବଳ ପଡ଼ିଗଲେ ପାଣିର ସ୍ତର ଯେଉଁ ଉପରକୁ ଉଠିଥିଲା 14 ମିଟର, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ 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 କମିବାକୁ ଲାଗିଥାଏ। ତ ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ତ ଏହାକୁ ତାହେଲେ ଏବେ ଆମେ କିପରି ବ୍ୟବହାର କରୁ? ତ ଦେଖ, ଏହା ପାଇଁ ଜୁଆର ଆସୁଥିବା ଅଞ୍ଚଳରେ 20 କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଏ ଓ ସେଠାରେ ଏକ ବନ୍ଧ ଟାଇପର ଆମର କରାଯାଇଥାଏ ଓ ଏଥିରେ କିଛି ଆମର ଗେଟ୍ ସବୁ ଲଗାଯାଇଥାଏ, ଯାହାକୁ କି ଆମର କଣ କୁହାଯାଇଥାଏ ନା ସୁଇସ୍ ଗେଟ୍ ବୋଲି କୁହାଯାଇଥାଏ। ଦେଖ, ଯେତେବେଳେ ଜୁଆର ଆସିଥାଏ, ଦେଖ ବନ୍ଧର ଏପଟେ ଆମର କଣ ଦେଖ ପାଣିର ସ୍ତର ଅଧିକ ଥାଏ ଓ ଏପଟେ ଦେଖ ଆମର ପାଣିର ସ୍ତର ଆମର କମ ଥାଏ। ତ ଏହି ସମୟରେ ଗେଟ୍ଟିକୁ ଯଦି ଆମେ ଖୋଲି ଦିଆଯାଏ କଣ ହବ ନା ଦେଖ ନା ବର୍ତ୍ତମାନ କଣ ହବ ନା ଏପଟେ ଯୋଉ ପାଣିର ସ୍ତର ଅଧିକ ଅଛି, ଏପଟୁ ବର୍ତ୍ତମାନ କମ ପାଣି ସ୍ତର ଜାଗାକୁ ଆମର ପାଣିଟି ଚାଲି ଆସିବ ଏବଂ ଏହି ପାଣି ଏପଟେ ଆସିବା ବାଟରେ ଆମର କଣ କରାଯାଏ ନା ଦେଖ ଟରବାଇନଟିଏ ରଖି ଦିଆଯାଇଥାଏ, ଯାହାଫଳରେ ଏପଟ ଜଳ ଆର ପଟକୁ ଯିବା ସମୟରେ ଏହି ଟରବାଇନକୁ ସେ ଘୁରାଇଥାଏ ଏବଂ ଏହି ଟରବାଇନ ଘୁରିବା ଫଳରେ ଆମର ବିଦ୍ୟୁତ ଶକ୍ତି ଜାତ ହୋଇଥାଏ। ତ ଦେଖ, ଯେତେବେଳେ ପାଣିର ସ୍ତର ସମାନ ହୋଇଯାଏ ସେତେବେଳେ କଣ କରାଯାଏ ନା ଦେଖ ଗେଟ୍ଟିକୁ ବନ୍ଦ କରିଦିଆଯାଇଥାଏ ଏବଂ ଦେଖ ଯେତେବେଳେ ପୁଣି ଜୁଆର କମିଯାଏ ସେତେବେଳେ କଣ କରାଯାଏ ନା ଦେଖ ପୁଣି ଗେଟ୍ଟିକୁ ଖୋଲି ଦିଆଯାଏ। କାହିଁକି ନା ଦେଖ ଏପଟେ ଯେତେବେଳେ ଜୁଆରଟି କମିଗଲା, ଦେଖ ଏପଟ ଭାଗରେ ବର୍ତ୍ତମାନ କଣ ହେଲା ନା ପାଣିର ସ୍ତର ଅଧିକ ଅଛି ଏବଂ ଏପଟେ ଦେଖ ପାଣିର ସ୍ତର କମ ଅଛି ଏବଂ ଯଦି ଆମେ ଏବେ ଏଇ ଗେଟ୍ଟିକୁ ଖୋଲିଦେବା ତେବେ କଣ ହବ ନା ଦେଖ ଏପଟେ ଯୋଉ ପାଣିର ସ୍ତର ଅଧିକ ଅଛି ସେଠୁ ପୁଣି ପାଣିଟି କୁଆଡ଼କୁ ଯିବ ନା ଯେଉଁଆଡ଼େ ପାଣିର ସ୍ତର କମ ଅଛି। ତ ତାହେଲେ ଦେଖ ଏପଟ ଭାଗରୁ ବର୍ତ୍ତମାନ ପାଣିଟି ଆମର ଏପଟ ଭାଗକୁ ଆସିବ ଏବଂ ଏହି ରାସ୍ତାରେ ମଧ୍ୟ ଆମର ଟରବାଇନ ସବୁ ରଖାଯାଇଥାଏ, ଯାହାଫଳରେ କଣ ହୋଇଥାଏ ନା ଦେଖ ଏହି ପାଣିଟି ଯେତେବେଳେ ଏପଟକୁ ଯିବ ସେ ସେଇ ଟରବାଇନକୁ ଘୁରାଇଥାଏ ଏବଂ ଏହି ଟରବାଇନଟି ଘୁରିବା ଫଳରେ ଆମର ପୁନର୍ବାର ପୁଣି ଆମର ବିଦ୍ୟୁତ ଶକ୍ତି ଜାତ ହୋଇଥାଏ। ତ ଦେଖ ତାହେଲେ ଏହିପରି ଭାବରେ ଆମର ଏହି ଜୁଆର ଶକ୍ତିକୁ ବ୍ୟବହାର କରି ଆମର ବିଦ୍ୟୁତ ଶକ୍ତି ଜାତ କରାଯାଇଥାଏ। ତ ଏହି ଜୁଆର ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ, ଏହାକୁ ପ୍ରଥମେ 1961 ମସିହାରେ ଫୈରାସୀ ବୈଜ୍ଞାନିକମାନେ ମତ ଦେଇଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି ତାହାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।